ସେ ପରଦରେ ନାୟକ କିନ୍ତୁ ବାସ୍ତବ ଜୀବନରେ ନାୟିକାଙ୍କ ବେଶୀ ପ୍ରିୟ ଅଭିନେତା ରୁଦ୍ର ଚିନାର ଜୀବନ ସାଥୀ ରିଆଲିଟି ଶୋ ଅନେକ ଜଣଙ୍କର ଲମ୍ବା ତାଲିକା ଥିଲା ସେ ଭିତରୁ ସମସ୍ତେ ରିଜେକ୍ଟ ହେଲେ ଆଉ ରୁଦ୍ର ସିଲେକ୍ଟ ହେଲେ କେମିତି ମେ ବି ଶୋ କହିପାରିବା ବଟ୍ ଆକ୍ଚୁଆଲି ସେଟା ରିଆଲିଟି କିଏ ବେଶୀ ଝଗଡ଼ା କରନ୍ତି ଜିନା ବେଶୀ ୱେଷ୍ଟର୍ଣ୍ଣ ଅପେକ୍ଷା ଶାଢ଼ୀରେ ବେଶୀ ସୁନ୍ଦର ଲାଗନ୍ତି ମୋତେ ଏଠି ଡକେଇକି ଜିନା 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 ହେଇକି ମୋତେ ଭାରି ମୁଡ୍ ଅଫ୍ କରିଦେଲଣି କାହିଁକି ରାଗିଲେ ରୁଦ୍ର ଦେଖନ୍ତୁ ଅର୍ଗସ୍ ଷ୍ଟାର୍ଟକ୍ ଏଇ ଶନିବାର ରାତି 8:00